ଖସୁଛି ରାସ୍ତା, ବିପଦରେ କଟକ ବାସୀଙ୍କ ଜୀବନ, ଅସରାଏ ବର୍ଷାରେ ଧସିଗଲା ରିଙ୍ଗ ବନ୍ଧ ରାସ୍ତା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି କଟକ ଚହଟା ଛକ ନିକଟ ମହାନଦୀ ରିଙ୍ଗ ବନ୍ଧର ରାସ୍ତା। ଅସରାଏ ବର୍ଷାରେ ପାଞ୍ଚ ଫୁଟ ତଳକୁ ଧସି ପଡ଼ିଲା ଏହି ରିଙ୍ଗ ବନ୍ଧ ରାସ୍ତା। ଗତ 20 ଦିନ ଧରି ଏହି ରାସ୍ତା ଧସିଥିବା ବେଳେ ଏହା ଉପରେ ପଡ଼ିନି କାହାରି ନଜର। ଧସିଥିବା ରାସ୍ତାର ଗୋଟିଏ ପଟେ ମହାନଦୀ ଥିବା ବେଳେ ଅନ୍ୟପଟେ ଚହଟା ନଗର ଆବାସିକ ଅଞ୍ଚଳ ରହିଛି। କେବଳ ଏତିକି ନୁହେଁ, ଛକ ମୁଣ୍ଡରେ ଏପରି ରାସ୍ତା ଧସିଥିବାରୁ ଯାତାୟତ କରୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସେହିଭଳି ଏ ହେଉଛି କଟକ CDS ସେକ୍ଟର 8 ଓ 9 ନିକଟରେ ଥିବା ଟମ୍ପେ ରୋଡ଼ର ଦୃଶ୍ୟ। ଗତ କିଛି ଦିନ ଧରି ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଶନିବାର ସକାଳେ ହଠାତ୍ ରାସ୍ତା 8 ଫୁଟ ତଳକୁ ଧସି ପଡ଼ିଲା। ଏହି ରାସ୍ତା ଦେଇ ଯାଉଥିବା ଗୋଟିଏ ଟ୍ରକ୍ ଏଥିରେ ପଶିଯିବାରୁ ଦୀର୍ଘ ସମୟ ପରେ ଉକ୍ତ ଟ୍ରକ୍କୁ ଉଦ୍ଧାର କରାଗଲା। ଏହି ରାସ୍ତା ଦେଇ ସ୍କୁଲ, କଲେଜ ଓ CDA ବାସିନ୍ଦା ପ୍ରତିଦିନ ଯାତାୟତ କରନ୍ତି। ଏହି ରାସ୍ତା ଦେଖି ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି CDA ବାସୀ। ତୁରନ୍ତ ଏହାର ମରାମତି କରାଯିବା ସହ ଏଭଳି ଘଟଣାକୁ ରୋକିବା ପାଇଁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉ ବୋଲି CDA ବାସିନ୍ଦା ଦାବି କରିଛନ୍ତି। ମୌସୁମୀ ଆସିଲା ପ୍ରଥମ ବର୍ଷା 20 ଦିନ ତଳେ ପ୍ରଥମେ ଗୋଟିଏ ଅସରା ବର୍ଷା ହେଲା। ସେହି ବର୍ଷାରେ ପ୍ରଥମେ 70% ଏଠୁ ଦବି ଯାଇକିରି ପୁରା ସବୁ ପାଣି ଭିତରେ ଭାସି ଯାଇଛି। ମଣି ମାନେ କଟକ ଲୋକଙ୍କର ଟ୍ୟାକ୍ସ ପଇସା, କୋଟି କୋଟି ପଇସା ନଈ ଭିତରେ ପ୍ରଶାସନ ଭସେଇ ଦେଉଛି। ଆଉ 20 ଦିନ ହେଲାଣି ଖାଲ ହୋଇ ପଡ଼ିଥିଲା ମାନେ ମୁଖ୍ୟ ରାସ୍ତା, ମାନେ କଣ୍ଟିନ୍ୟୁ ଏଠି ବହୁତ ଯାନବାହନ ଯିବା ଆସିବା କରୁଛି। ଅନ୍ଧାରରେ ଲୋକ ଯିବା ଆସିବା କରୁଛନ୍ତି। କାଲି ସକାଳେ ଏଠି ପଡ଼ିକିରି ଜୀବନ ଗଲେ କିଏ ଏବେ ଦେବେ? ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, 20 ଦିନ ହେଲାଣି ସେମିତି କିଛି ତା ପାଇଁ ଷ୍ଟେପ୍ ନେଉନାହାନ୍ତି। ଏଇଟା ସରକାର ଆକୁ ପୁରା ଧ୍ୟାନ ଦେବା କଥା। ଆଉ ଯିଏ ବି ଆଙ୍କର ଯେଉଁ ଡିପାର୍ଟମେଣ୍ଟ ଆକୁ ସବୁ ଇଏ କରୁଛି ତାକୁ ମାନେ ପୁରା ପ୍ରପର୍ଲି ଆକୁ ଧ୍ୟାନ ଦେବା କଥା। କାହିଁକିନା ସବୁ ହେଉଛି, ଏଇଟା ସ୍କୁଲ ଏରିଆ, ସ୍କୁଲ ଏଇଠି ପାଖରେ ବି ଅଛି, ବାକି ମୋ ବସ୍ ବି ଆସିକରି ଏଇଠି ଷ୍ଟପ୍ ମାରୁଛି, ତା'ର ଲୋକେସନ୍ ଯେହେତୁ ଷ୍ଟପ୍ ସେଇଠି ବି ମାରୁଛି। ତ ଏମିତିଆ ପୋଜିସନରେ ଯଦି ଗାଡ଼ି ଛିଡ଼ା ହୁଏ, କଣ୍ଡିସନରେ ଏମିତି ଛିଡ଼ା ହୁଏ, ଏଇଟା ହେଉଛି ଭୟାନକ ଘଟଣା। ଏଇଟା ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ପାଇଁ ସହରର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ଖାସ କରି ମହାନଦୀ ରିଙ୍ଗ ବନ୍ଧ ଓ ବାରବାଟୀ ଷ୍ଟାଡିୟମ ନିକଟରେ ପାଖାପାଖି 70 କୋଟି ଟଙ୍କା ବ୍ୟୟବରାଦ କରାଯାଇ ସହରର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ହେଲେ ଚହଟା ଛକରେ ରାସ୍ତା ଧସିବା ଘଟଣା ଏବେ ଏହି ପ୍ରକଳ୍ପ କାର୍ଯ୍ୟର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ କଟକ ସହରରେ ଏବେ ବି ଜାଇକା, ୱାଟକୋ, ଟାଟା ପାୱାର, ଘରୋଇ ଇଣ୍ଟରନେଟ୍ ଓ ଫୋନ୍ କେବୁଲ ସଂସ୍ଥା ଗେଲ୍ ଆଦି ସହରକୁ ଖୋଳାପତା କରୁଛନ୍ତି, ଯାହାଫଳରେ ସହରର ବିଭିନ୍ନ ସ୍ଥାନ ଓ ରିଙ୍ଗ ବନ୍ଧ ଧସୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେବେ ରାସ୍ତା ଓ ରିଙ୍ଗ ବନ୍ଧ ରାସ୍ତା ଧସିବା ଖବର ପାଇବା ପରେ କଟକ ମହାନଗର ନିଗମ ମେୟର ସୁବାସ ସିଂ ନିଜେ ଘଟଣାସ୍ଥଳରେ ପହଞ୍ଚି ଧସିଥିବା ରାସ୍ତାର ତଦାରଖ କରିବା ସହ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଗୋଟେ ୱାଟର ଲଗିଙ୍ଗର ପ୍ରୋବ୍ଲେମ, ସାଇଟ୍ରେ ପାଣି ଲିକେଜ୍ ହେଉଛି, ସେଇଟା କେମିତି କ୍ଲିୟର କରିବେ? R&B ଏକ୍ସପର୍ଟମାନଙ୍କୁ ଡକାଯାଇଛି, ସେମାନେ ଆସି ଦେଖୁଛନ୍ତି। ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ ଦେଇଛି, ଆମର ଆଇଡ଼ିଆ ସେଥିରେ ନାହିଁ, ସେମାନେ ଦେଖନ୍ତୁ କଂକ୍ରିଟ୍ ୱାଲ୍ ଫାଲ୍ କରି କଲେ ଏଇଟା ସ୍ଥାୟିତ୍ୱ ଭାବରେ ରହିପାରିବ। ବର୍ତ୍ତମାନ ମୁଁ ଯେଉଁ ଜାଗା ଉପରେ ଛିଡ଼ା ହେଇଛି, ମୋ ପାଖରେ କିଛି ରାସ୍ତା ମଧ୍ୟ ଧସିଛି ଏବଂ କଟକ ସହରରେ ଏପରି ଭାବରେ ଅନେକ ଦୃଶ୍ୟ ମଧ୍ୟ ଦେଖିବାକୁ ଆପଣଙ୍କୁ ମିଳିବ। କାହିଁକିନା ବର୍ତ୍ତମାନ ଯେଉଁ ଅସରାଏ ବର୍ଷା ହେଉଛି, ଏହି ବର୍ଷାରେ ଏପରି ଭାବରେ ରାସ୍ତା ଧସିଯାଉଛି ଏବଂ ଏଥିପାଇଁ ଲୋକମାନେ ମଧ୍ୟ ଅନେକ ଥର ମଧ୍ୟ ପ୍ରଶ୍ନ ଉଠିଲେଣି ଯେ ପ୍ରକୃତରେ କାହା ଅବହେଳା ଯୋଗୁଁ ଏପରି ଭାବରେ ପରିସ୍ଥିତି ଉପୁଜିଛି ଏବଂ ଏଥିରେ ଯଦି କାହାର ଜୀବନହାନି ହୁଏ ତାହେଲେ ଦାୟୀ କିଏ? କଟକରୁ କ୍ୟାମେରା ପର୍ସନ ଅଞ୍ଜଲ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।